ହଠାତରେ ଆମେ ସେଇଠି ଖାଇବାକୁ ମୁଁ ଦେଉଥିଲି ଛୁଆଙ୍କୁ, ହଠାତ୍ ଦେଖିଲି ଏଇପଟରୁ ନିଆଁଟା ବାହାରିଲା, ଆମେ ଜୋରରେ ମୁଁ ଚିଲେଇଲି, ଚିଲେଇ ମୁଁ ସବୁ ଛୁଆଙ୍କୁ ମୁଁ ନେଇକି ଆମେ ପଳେଇ ଆସିଲୁ ତଳକୁ, ଆମକୁ ନିଆଁ ଲାଗିଯାଇଛି ଆଉ। ତାପରେ ଦମକଳ ଫୋନ୍ କଲି, ଆସିଲି ସବୁ ଏଇ ଜିନିଷ ହେଇଛି ଆଉ। ହଁ, ଦମକଳ ସବୁ ଆସି ପହଞ୍ଚିଲେ ନିଆଁ ଲିପିଲି ଆଉ। ଆଉ ମୁଁ ଜାଣିନି କେମିତି ତାର ପଡ଼ିଲା ଲାଗିଲା ଇଏ ସବୁ। ହଁ, ବାହାରକୁ ଆମେ ସବୁ ସେଫ୍ ଅଛୁ, କେହି ନାହାନ୍ତି, ସବୁ ନେଇକି ମୁଁ ପଳେଇ ଆସିଛି ପୁରା ସେଫ୍। ନା ନା, ଖାଲି ଲେଡ଼ିଜ୍। କୋଉ ବିଲ୍ଡିଂ ମୁଁ ଜାଣି କେମିତି କ'ଣ ଥିଲା, ମୁଁ ତ ଆମ ବିଲ୍ଡିଂର ନିଆଁ ଲାଗିଛି ନା, ସେପଟେ ତ ଗୋଟେ ଘର ଥିଲା, ସେଇଟା କ'ଣ ହଷ୍ଟେଲ ଅଛି କ'ଣ ମୁଁ ଜାଣିନି। ସେ ନିଆଁଟା ସେ ଗୋଟେ ରୁମ୍ର ଗୋଟେ ପିଲାଟା ରହୁଥିଲା, ତାରି ରୁମ୍ରୁ ବାହାରିଛି, ଆମେ ମୁଁ ଜାଣିନି ସାର ସେଇଟା କେମିତି କ'ଣ ନିଆଁ ଲାଗିଛି କ'ଣ।